କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲା ଏବେ ବି ରହସ୍ୟ ଘେରରେ। ବାର ଦିନ ପରେ ବି ଥମୁନି ନବ ଦାସ ହତ୍ୟାକାଣ୍ଡ ନିଆଁ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେପିର ସତ୍ୟାଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ମହାଙ୍ଗା ଟ୍ରିପଲ ମର୍ଡର, ମମିତା ମେହର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁ, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା, ଏସବୁ ଘଟଣାରେ ବିଜେଡି ସରକାରରେ ଥିବା ହେଭିୱେଟ୍ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିର ସାଙ୍ଘାତିକ ଅଭିଯୋଗ। ବିବାଦରେ ବିଧାୟକ ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ସମୀର ଦାସ ପ୍ରମୁଖ, ସମସ୍ତ ଘଟଣାରେ ବଡ଼ ଷଡ଼ଯନ୍ତ୍ରର ଦୁର୍ଗନ୍ଧ। ପୁଣି ପ୍ରମାଣ ନଷ୍ଟ ସହ ସାକ୍ଷୀ ସଫା ଅଭିଯାନ। ସେମିତି କୁନ୍ଦୁଲି, ପିପିଲି, ଟିକିରି ଓ ମାଧବୀ ଲତା ହତ୍ୟାକାଣ୍ଡରେ ନ୍ୟାୟ ପାଇନାହାନ୍ତି ପୀଡ଼ିତା। ଅପରାଧୀକୁ ଦଣ୍ଡ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ, ଆଉ ଏବେ ପୁଣି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିର୍ମମ ଏବଂ ରହସ୍ୟପୂର୍ଣ୍ଣ ହତ୍ୟା। ଅପରାଧୀକୁ ସୁରକ୍ଷା ଦେଉଥିବାରୁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାର ଦଣ୍ଡବିଧାନ ହାର ମାତ୍ର 5.7%, ନ୍ୟାସନାଲ୍ ଆଭରେଜ 55.7%, ମହିଳାଙ୍କ କ୍ଷେତ୍ରରେ ଅପରାଧରେ ଦଣ୍ଡବିଧାନର ହାର ମାତ୍ର 8.3%। କାହିଁକି ନବ ଦାସଙ୍କୁ ହତ୍ୟା କଲା ଗୋପାଳ? ହତ୍ୟା ପଛରେ ନାହିଁ ତ ରାଜନୈତିକ ଷଡ଼ଯନ୍ତ୍ର? କ୍ରାଇମ୍ବ୍ରାଞ୍ଚ ତଦନ୍ତରୁ ପ୍ରକୃତ ସତ ସାମ୍ନାକୁ ଆସିବ ତ? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ନବ ଦାସ ହତ୍ୟା ଘଟଣା ଏବଂ ରାଜ୍ୟରେ ବେଲଗାମ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ନବ ଦାସ ହତ୍ୟା ଘଟଣାକୁ ରାଜ୍ୟ ସରକାର ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ରଖିବାରେ ରାଜ୍ୟ ସରକାର ଅକ୍ଷମ, ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଆଜି କୌଣସି ଜାଗାରେ ଅପରାଧୀ ଧରାପଡ଼ୁନାହାନ୍ତି ଏବଂ ରାଜ୍ୟ ସରକାର ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ, ଇଏ କଥା କରିବା ପାଇଁ ଏ ରାଜ୍ୟ ସରକାର 100%-100% ଅକ୍ଷମତା ପ୍ରକାଶ କରୁଛନ୍ତି। ଏଭଳି ଜଘନ୍ୟ ଘଟଣା ଗୋଟିଏ ଗୋଟିଏ ଘଟିଯାଉଛି, ଏପରିକି ନିଜର ମନ୍ତ୍ରୀକୁ ଯାହାର ସୁରକ୍ଷା ଦେବାର କ୍ୟାପାସିଟି ନାହିଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନବ ଦାସଙ୍କୁ ମଧ୍ୟ ହତ୍ୟା ହୋଇଛି, ସେ ଘଟଣାରେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ପଛରିଥିବେ, ଆଧିରେ ତିଳେମାତ୍ର ସନ୍ଦେହ ନାହିଁ, ନା ରାଜ୍ୟବାସୀଙ୍କର ନା ଆମର। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଇନ ଶୃଙ୍ଖଳା ଯଦି ଶୀଘ୍ର ନ ସୁଧୁରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ ପୁରା ତଳ ସ୍ତରକୁ। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। କ୍ରାଇମ୍ବ୍ରାଞ୍ଚ ତଦନ୍ତ କରୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଅଛି ବୋଲି କହିଛି ବିଜେଡି। ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ଠିକ୍ ଅଛି, ଏଇଟା ଗୋଟେ ଇନ୍ସିଡେଣ୍ଟ ହେଇଗଲା, ଦୁଃଖଦ ଘଟଣା, କିନ୍ତୁ ଏଇଟା ଯୋଗୁଁ ଯେ ଆଇନ ଶୃଙ୍ଖଳା ଠିକ୍ ନାହିଁ ତା କହିବା ଠିକ୍ ନୁହେଁ। ସେମାନେ ତ କେତେବେଳେ କ'ଣ କରୁଛନ୍ତି, କେତେ ଆଜି ଗୋଟେ କଥା, କାଲି ଗୋଟେ କଥା, ପରଦିନ ଗୋଟେ କଥା, ତାଙ୍କ କଥାରେ ଖାଲି ବିରୋଧ କରିବା ତାଙ୍କର ହେଲା ଧର୍ମ। ଅପରାଧରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ପ୍ରତିଦିନ 9 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହତ୍ୟା, ଲୁଣ୍ଠନ, ଡକାୟତ ବି ବଢ଼ୁଛି, ହେଲେ ଦଣ୍ଡ ନ ପାଇ ଖସିଯାଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତି ଏବଂ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।